ଓ ଆଜ୍ଞା କାଲି କଣ ନୂଆ ଡଙ୍ଗା ବସେଇବା। କେତେବେଳକୁ ଯିବ प्रभु ଉଠିବ? हे हरि राम कृष्ण जगन्नाथ प्रेमानंद ରାତି ये ଏଗାରଟା क्या ନା हुआ ଭୋର 3ଟାରେ ଯିବ 4ଟାରେ ହଁ ରାତି 10ଟାରେ गोलमाल है भाई सब गोलमाल है। କଣ କରିବ ଯାଇକିରି? ରାଇଦିନ ଭୋଗ ହବ। ହଁ ଭୋଗ ହେଇଦିନ ବାଣ ଏ ଯୋଉ ବନ୍ତେ ହଁ। ଖୁଟା ହବ ତାପରେ ଟିକେ ଟିକେ ପାଣି ଦଉ ସେଟା ଇଏ ହବ ଗ୍ୟାସ ଲଗା ହବ ତାସେ ଚାଲିବ। ତାପରେ ତା ଯୋଉ ଗୀତ ଅଛି ସେ ଯୋଉ ଇଏ ନା କଣ ଗୀତ ନାଟା କଣ ଡଙ୍ଗାରେ ଯୋଉ ଇଏ କଲା ବେଳେ ବସିଲା ବେଳେ खत्म बाय बाय भूल गया? टाटा गुड बाय गया ତୋର ତୋ ସାଙ୍ଗ ତୋର है खत्म बाय बाय तापरे? टाटा गुड बाय गया ଆମ ଗୁଆ ଆଉ ଆସୁନି ଆଉ।